ଭାରତ ଏପରି ଏକ ଦେଶ ଯେଉଁଠାରେ ବିଭିନ୍ନ ପ୍ରକାର ମନ୍ଦିର ରହିଛି, ଆଉ ଏହିସବୁ ମନ୍ଦିର ବିଷୟରେ ଭିନ୍ନ ପରମ୍ପରା ସହିତ ଭିନ୍ନ ଚମତ୍କାରିତା ମଧ୍ୟ ରହିଛି। ମନ୍ଦିରଗୁଡ଼ିକରେ ଏଭଳି ଚମତ୍କାରିତା ଯୋଗୁଁ ମଧ୍ୟ ପ୍ରସିଦ୍ଧତା ବୃଦ୍ଧି ପାଏ। କିନ୍ତୁ ଏମିତି ଏକ ମନ୍ଦିର ରହିଛି ଯେଉଁଠାରେ ସବୁ ନିସନ୍ତାନ ମହିଳାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏପରି ଏକ ମନ୍ଦିର ତାମିଲନାଡ଼ୁର ଭେଲପୁରମ୍ରେ ଅବସ୍ଥିତ, ଯାହାର ନାମ ଇଡୁମ୍ବନ ମନ୍ଦିର। କୁହାଯାଏ ଏଠାକୁ ଆସୁଥିବା ମହିଳା ନିସନ୍ତାନ ହେବା କଳଙ୍କରୁ ମୁକ୍ତି ପାଇଥାନ୍ତି। ଏଠିକାର ପୂଜାରୀଙ୍କ କହିବା ଅନୁଯାୟୀ ଏହି ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ମଣିଷର ମନସ୍କାମନା ଭଗବାନ ପୂର୍ଣ୍ଣ କରିଥାନ୍ତି। ଏହି ମନ୍ଦିରକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଆସିବା ସମୟରେ ସାଙ୍ଗରେ ଫଳ ନେଇ ଆସିଥାନ୍ତି, ଆଉ ଏହି ଫଳକୁ ଭଗବାନଙ୍କ ଚରଣରେ ଅର୍ପଣ କରିଥାନ୍ତି। ଏହି ଫଳ ଖାଇବା ପରେ ମହିଳା ନିସନ୍ତାନ କଳଙ୍କରୁ ମୁକ୍ତି ପାଇଥାନ୍ତି। କେବଳ ଏତିକି ନୁହେଁ, ଏହି ମନ୍ଦିରରେ ଏପରି ଚମତ୍କାର ମଧ୍ୟ ହୁଏ ଯେ ଯଦି ପରିବାରର କିମ୍ବା ସମ୍ପର୍କୀୟଙ୍କର କେହି କେବେ ହଜିଯାଇଥାନ୍ତି, ତେବେ ଏଠାରେ ମନସ୍କାମନା ରଖିବା ଦ୍ୱାରା ମିଳିଥାନ୍ତି। ଏଥିପାଇଁ ଏହି ମନ୍ଦିର ସମ୍ପୂର୍ଣ୍ଣ ଚମତ୍କାରୀ ମନ୍ଦିର ଭାବେ ଜଣାଶୁଣା। ସବୁଠାରୁ ବିଶେଷ କଥା ହେଉଛି, ଏହି ମନ୍ଦିରରେ ଲେମ୍ବୁ ମିଳିଥାଏ, ଯାହାକୁ ନିଲାମ କରାଯାଏ, ଆଉ ଏହି ଲେମ୍ବୁ 100 କିମ୍ବା 200 ନୁହେଁ, ବରଂ 60,000 ଟଙ୍କା ପର୍ଯ୍ୟନ୍ତ ନିଲାମ ହୋଇଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।